କିଛି ନା କିଛି ନା, ଗୋଟେ ଡ୍ରାମା। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସାରା ଓଡ଼ିଶା, ଆଜି ନା ଆଜି ଏକାଦଶ, ଆଜି ଏକାଦଶ, ଆଜି ଯାଉଛନ୍ତି, ଲୋକ ବୁହା ହେଉଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବ ଫାଇନାଲ୍ କରିବା ପାଇଁ। ସେ ଆଉ କିଏ ଇନକ୍ୱାରି ଇନଭଲ୍ଭ କ'ଣ, ଆଉ ନଜର ନାହିଁ, ନଜର ସେଠି କେମିତି ଜିତିବେ। ଆଜି ଗାଁ ଗୋଲାରୁ ସବୁ ଲୋକ ବୁହା ହେଇକି ଆସୁଛନ୍ତି ତାଙ୍କ ଏଗାରରେ। ନବୀନ ବାବୁ ଯିବେ, ନାଁଟା ଘୋଷଣା କରିବେନି ଯେହେତୁ ଏଗାର, କିନ୍ତୁ କ୍ୟାଣ୍ଡିଡେଟ୍ ନାଁ ସେଠି ପାର୍ଟିକୁ ମୌଖିକ କହିଦେଇ ଆସିବେ। ତାଙ୍କର ଦଳ ମାନବତରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାନେ ଗୋଟେ ସହଯୋଗୀ ମରିଗଲା, ତାଙ୍କ ସ୍ତ୍ରୀକୁ ବୁଝାଉଥିଲେ, ପୁଅକୁ ବୁଝାଉଥିଲେ ନବୀନ ବାବୁ, ସେ ହୃଦୟ ନାହିଁ। ଗୋଟେ ଡ୍ରାମା ଚାଲିଛି। ବିଜେପି କହୁଛି ବିଜେଡ଼ି ମାରିଛି, ବିଜେଡ଼ି କହୁଛି ବିଜେପି ମାରିଛି, ଏ ଡିଜି କ'ଣ କରୁଛି? ତାଙ୍କ ନେତାଙ୍କୁ ଆଙ୍କ ନେତାଙ୍କୁ ଡାକି ପଚରା ଉଚରା କରି ଯେଉଁମାନେ ଇନଭଲ୍ଭ ଦଣ୍ଡ ଦେଲେ ହୁଅନ୍ତାନି? ଗୋଟେ ପ୍ରହସନ ଡ୍ରାମା ଚାଲିଛି, ଚାପି ଦେଇ ସାରିଲେଣି। ଆଜି ପବ୍ଲିକ ମିଟିଂ ପରେ, ଶୋକସଭା ପରେ ଏ କେସ୍ ଗଲା, କିଛି ରହିବନି।